ବିଜେଡ଼ି ଆପଣ ଜାଣିଥିବେ ବହୁତ କଳା ଟଙ୍କା ଖର୍ଚ୍ଚ କରିବ, ବିଜେପି ମଧ୍ୟ ଖର୍ଚ୍ଚ କରିବ, କାହାକୁ ବି ଖାତିର ନାହିଁ। ଲୋକ ପୁରା କନଫିଡେଣ୍ଟ ଅଛନ୍ତି ଆମ ଭୋଟରମାନେ ଯେ ଆମେ ଏଥର କାକଟପୁର ଯଦି ଉନ୍ନତି କରିବାକୁ ହେଲେ ଆମେ ବିଶ୍ୱଭୂଷଣ ଦାସକୁ ପ୍ରାର୍ଥୀ କରିବୁ, ହାତ ଚିହ୍ନ ଭୋଟ ଦେବୁ ହାତ ଚିହ୍ନରେ। ତାଙ୍କୁ ବିଧାନସଭାରେ ପଠାଇଲୁ, ବିଧାନସଭାକୁ ଆମ ସମସ୍ୟା ସେ ଆସେମ୍ବଲିରେ ଉଠାଇବା କଥା। ସେ କେବେ ବି ଆଜିକି ପାଞ୍ଚ ବର୍ଷ ହେଲାଣି ସେ ଉଠେନା, ତା ପୂର୍ବରୁ ବି ଯେଉଁମାନେ ଏମ୍ଏଲ୍ ଥିଲେ ସେମାନେ ବି ଉଠାଇ ନାହାନ୍ତି। ତା'ର ବିକାଶ କେମିତି ହେବ? ସେମାନଙ୍କୁ ବିଧାନସଭାକୁ ପଠାହେଇଛି, ସ୍ଥାନୀୟ ସମସ୍ୟା ନେଇକି ଉପସ୍ଥାପନା କଲେ ବିଧାନସଭାରେ, ତା'ର ସମାଧାନ ସରକାର ବାହାର କରିବେ। ସଂଗଠନ ଯେମିତି ସେମିତି ଅଛି। ଭୋଟ ଆପଣ ଏତିକି ଭାବନ୍ତୁ, ଆମର ଆମେ ଅନୁଭବ କରୁଛୁ 70,000 ଭୋଟ କଂଗ୍ରେସର ଅଛି, ଆମେ ସେଇ କଂଗ୍ରେସ ଭୋଟ ନେଲେ ହିଁ ଜିତିବୁ। ଆମର ରଣନୀତି ହେଲେ ଏହା। ସବୁଠୁ ଆପଣ କହିବେ ଯଦି ଗୋଟେ ଭୋଟ ଇଣ୍ଟାକ୍ଟ ଅଛି ସେଟା କଂଗ୍ରେସର, ଯଦି ଭୋଟ ଭାଙ୍ଗୁଛି ହେଲା ସେଇଟା ବିଜେଡ଼ିର ଭୋଟ ଭାଙ୍ଗୁଛି, ଯେଉଁଟାକି ବିଜେଡ଼ି ଭୋଟଟା ଯାଉଛି ବିଜେପିକୁ, କାରଣ ତାଙ୍କର ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବିଜେପିରେ ମିଶିଯାଇଛନ୍ତି। ଶୁଣନ୍ତୁ, ମିଳିତ ମଞ୍ଚ ଯେଉଁ ଡିଆ ମାରିଲେ ସେମାନେ ତାଙ୍କର ସରପଞ୍ଚ ପଳାଇଲେ, ନୋମିନି ପଳାଇଲେ, ଚେୟାରମ୍ୟାନ୍ ପଳାଇଲେ, କିନ୍ତୁ ଭୋଟର ତ ଯାଇନାହାନ୍ତି ନା। ଯେଉଁମାନେ ଆସିଲେନି ଆମ ପାଖକୁ ଯେଉଁ ମିଳିତ ମେଣ୍ଟରେ, ଭୋଟର ଆମ ପାଖରେ ଅଛନ୍ତି, ତାଙ୍କ ପାଇଁ ସରପଞ୍ଚ ପଳାଇଛନ୍ତି, ସବୁ କିଛି ସରପଞ୍ଚ ପଳାଇଛନ୍ତି, ମାନେ ସବୁ ମାନେ ସବୁ ପଳାଇ ନାହାନ୍ତି। ସେମାନେ ଯେଉଁ ତାଲିକା ଦେଖାଉଛନ୍ତି ଆଜ୍ଞା, ସେମାନେ ଯେଉଁଠୁ ବିଜେପି ସବୁବେଳେ ଗୋଟେ ବାସ ବଡ଼ ଦଳ ବୋଲି ଆପଣ ଜାଣିଛନ୍ତି, ସେ କହୁଛନ୍ତି 40 ସରପଞ୍ଚ ଆମର, 25 ସରପଞ୍ଚ ଆମର, 30 ସରପଞ୍ଚ ଆମର, ସେ କାହାନ୍ତି ସେ ପ୍ରକୃତରେ? ଠିକ୍ ଅଛି, ପିଇବା ପାଣି ଇସ୍ୟୁକୁ ନେଇ ଆପଣ କେତେ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ବ୍ଲକ ଘେରାଉ କରିଛନ୍ତି, କେତେ ଥର ଲୋକଙ୍କ ସହିତ ରହିଛନ୍ତି? ଶୁଣନ୍ତୁ, ପିଇବା ପାଣି ପାଇଁ ଆମେ ଅନେକ ଥର କରିଛୁ, ତାଳଦା ବ୍ରିଜ୍ ପାଇଁ କରିଛୁ, ଆମର ନର୍ଥ ଫାଇନାଲ୍ ଜାଗା ପାଇଁ କରିଛୁ, ଆମେ ପାନ ଆମର ଯେଉଁ ପାନ ଗୋଟେ କୋଲ୍ଡ ଷ୍ଟୋର ପାଇଁ ଆମେ ଧାରଣା କରିଛୁ, ସବୁ ପ୍ରକାର ଆମେ କରିଛୁ। କିନ୍ତୁ ଯଦି ସରକାର ଚୁପଚାପ ପାଇଁ କାନ ଚୁପ କରି ବନ୍ଦ କରିବେ, ସେ ଆମେ କ'ଣ କରିବୁ? କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭାବେ ବିଶ୍ୱଭୂଷଣ ଦାସ ବର୍ତ୍ତମାନ ଏଠି କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଏବଂ ସେ ମଧ୍ୟ ରାତି ହେଲେ ମଧ୍ୟ ସେ ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନ୍ କରୁଛନ୍ତି। ଏଥର ମଧ୍ୟ ସେ ବେଶ୍ କନଫିଡେଣ୍ଟ ଅଛନ୍ତି, ଦମ୍ଭ ମଧ୍ୟ ଦେଖାଉଛନ୍ତି ଯେ ଯେଉଁ ଟ୍ରାଙ୍ଗୁଲାର ଫାଇଟ୍ ହେବ ସେଥିରେ ସେ ଆଗରେ ରହିବେ, ଏବଂ ବିଶେଷ କରି କାକଟପୁରର ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କ ସହିତ ରହିଛନ୍ତି, ଏବଂ କିଛି ଅନୁକମ୍ପା ଭୋଟ ସେ ମଧ୍ୟ ପାଇବେ। କିନ୍ତୁ ଏହା ପଛରେ କେତେ ସତ ରହିଛି, କ'ଣ ତାଙ୍କର ଇକ୍ୱେସନ୍ ରହିଛି, କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, ଆଲୋଚନା କରିବା ଆମ ସହିତ ଅଛନ୍ତି ବିଶ୍ୱଭୂଷଣ ଦାସ। ବିଶ୍ୱବାବୁ, ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ବର୍ତ୍ତମାନ ସମୟ ଆସି ରାତି ହେଲାଣି, କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ସମର୍ଥନ ଯାହା ଅଛି ଭାବୁଛନ୍ତି ସେଇଟା ଭୋଟରେ କନଭର୍ଟ ହେବ, ଆପଣଙ୍କ ପ୍ରତି ସମର୍ଥନ ଭୋଟରେ ରହିବ? ନିଶ୍ଚିନ୍ତ ଭାବେ ଆପଣ ଏତେ ରାତି ଯେଉଁ କହୁଛନ୍ତି, ଏ ରାତିଟା ଆଜି ଏଇନା କେତେଟା ବାଜିବ? 8 ବାଜି, ଆମେ ରାତି 12 ପର୍ଯ୍ୟନ୍ତ ଆମେ ଲୋକଙ୍କ ସାଙ୍ଗେ ରହୁଛୁ, କାରଣ ଏତେ ସମସ୍ୟା ଭିତରେ ଘେରିକି ରହିଛି। ଯେଉଁ ଜାଗାକୁ ଆପଣ ଯିବେ ଗୋଟେ ସମସ୍ୟାରେ ଭର୍ତ୍ତି ହେଇକି ଅଛି, ତା ଛଡ଼ା ଯେଉଁ ବ୍ୟକ୍ତି ସହିତ କଥା ହେବେ ତା'ର ଗୋଟେ କିଛି ନା କିଛି ସମସ୍ୟା ରହିଛି। ବିଶେଷ ଭାବେ ଆମେ ଦେଖୁଛୁ ଆମର ଯେତିକି ଦଳିତ ସାହିମାନଙ୍କର ସମସ୍ୟା ରହିଛି, ମାଇନରିଟି ସାହିମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଏମିତି ଅନେକ ସମସ୍ୟା ରହିଛି ଯେଉଁଟାକି ଆମେ ରାତି 12 ଗୋଟେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ସମସ୍ତଙ୍କ ମନ ଭିତରେ ଏହା ଅଛି ଯେ 35 ବର୍ଷ ଭିତରେ ବିଜେଡ଼ି ସରକାରରେ ରହିଲା, ଏଠି ବି ବାରମ୍ବାର ଏଠି ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ବି ହେଇଛନ୍ତି, ସେମାନେ ପଦଟେ ମୁହଁ ଖୋଲିଲେ ନାହିଁ। ଗୋଟେ ମୁଁ ବି କେବେ ଅନୁଭବ କରିନି, ସମସ୍ତଙ୍କୁ ପଚାରିଲି ଯେଉଁ ସମସ୍ୟା ନେଇକି ମନ୍ତ୍ରୀ କ'ଣ କହୁଛନ୍ତି ନା କିଛି କହୁନାହାନ୍ତି। ମୁଁ କହିଲି ସେମାନେ କହିବା କଥା ହେଲେ ଆମେ ତାଙ୍କୁ ବିଧାନସଭାରେ ପଠାଇଲୁ, ବିଧାନସଭାକୁ ଆମ ସମସ୍ୟା ସେ ଆସେମ୍ବଲିରେ ଉଠାଇବା କଥା। ସେ କେବେ ବି ଆଜିକି ପାଞ୍ଚ ବର୍ଷ ହେଲାଣି ସେ ଉଠେନା, ତା ପୂର୍ବରୁ ବି ଯେଉଁମାନେ ଏମ୍ଏଲ୍ଏ ଥିଲେ ସେମାନେ ବି ଉଠାଇ ନାହାନ୍ତି। ତା'ର ବିକାଶ କେମିତି ହେବ? ସେମାନଙ୍କୁ ବିଧାନସଭାକୁ ପଠାହେଇଛି, ସ୍ଥାନୀୟ ସମସ୍ୟା ନେଇକି ଉପସ୍ଥାପନା କଲେ ବିଧାନସଭାରେ, ତା'ର ସମାଧାନ ସରକାର ବାହାର କରିବେ। ଆପଣଙ୍କ ନଜରରେ 2014 ଦେଖିଛନ୍ତି ଆପଣ ନିର୍ବାଚନ, 19 ଦେଖିଲେ, 24 ନିର୍ବାଚନ କେତେ ଫରକ ରହୁଛି 19 ତୁଳନାରେ? ଏଠି ଲୋକ ମାହୋଲଟା କେମିତି ମାନେ ଭ୍ୟାରି କରୁଛି? 9 ଇଲେକ୍ସନରେ ମୁଁ ଯେତେବେଳେ ପ୍ରାର୍ଥୀ ହେଇକି ଆସିଥିଲି ମୋତେ କେହି ବି ଚିହ୍ନି ନଥିଲେ, ଏତେ ଭଲ ପାଇବା ଥିଲା। ମାତ୍ର ଆମର 14,000 ଭୋଟରେ ମୁଁ ହାରିଥିଲି, 14 ମୋ ଟିକେଟ୍ କଟିଯାଇଥିଲା, ଯେଉଁଟାକି ସମସ୍ତେ ମର୍ମାହତ ଥିଲେ, ହେଲେ ବି ଆମେ ସମସ୍ତେ ଦଳ ପାଇଁ କାମ କରିଥିଲୁ। 19 ଯେଉଁ ହେଲା ଇଲେକ୍ସନ୍ଟି, ସେତେବେଳେ ଆମର ପରିଚାଳନା ତ୍ରୁଟି ହେବା ସହ ଆମର କିଛି ତ୍ରୁଟି ଥିଲା, ଯେଉଁଟାକି ଆମେ ଭୋଟରମାନଙ୍କ ପାଖରେ ପହଞ୍ଚି ପାରିଲୁନି ଠିକ୍ରେ। କିନ୍ତୁ 24 ଇଲେକ୍ସନ୍ ଗୋଟେ ନିଆର ଇଲେକ୍ସନ୍ ଆମେ ଅନୁଭବ କରୁଛୁ। ଭୋଟରମାନେ ଏବେ କାହା ପ୍ରଲୋଚନାରେ କି କଥାରେ ନାହାନ୍ତି, ସେମାନେ ଡାଇରେକ୍ଟଲି
ଚାହୁଁଛନ୍ତି ଯେ ଦଳ ଯେ ବିଧାୟକ ପ୍ରାର୍ଥୀ ହୋଇଥିବ ତାଙ୍କର କ'ଣ ଅଛି ଚିନ୍ତାଧାରା ନିର୍ବାଚନ ମଣ୍ଡଳୀ ପାଇଁ, ଆମେ ଯେଉଁଟା କହୁଛୁ ସେମାନେ ଅନୁଭବ କରୁଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଭୋଟରମାନେ ଏଠି ବିଜେଡ଼ି ଆପଣ ଜାଣିଥିବେ ବହୁତ କଳା ଟଙ୍କା ଖର୍ଚ୍ଚ କରିବ, ବିଜେପି ମଧ୍ୟ ଖର୍ଚ୍ଚ କରିବ, କାହାକୁ ବି ଖାତିର ନାହିଁ। ଲୋକ ପୁରା କନଫିଡେଣ୍ଟ ଅଛନ୍ତି ଆମ ଭୋଟରମାନେ ଯେ ଆମେ ଏଥର କାକଟପୁର ଯଦି ଉନ୍ନତି କରିବାକୁ ହେଲେ ଆମେ ବିଶ୍ୱଭୂଷଣ ଦାସକୁ ପ୍ରାର୍ଥୀ କରିବୁ, ହାତ ଚିହ୍ନ ଭୋଟ ଦେବୁ ହାତ ଚିହ୍ନରେ। ସେମାନେ ପୁରା କନଫିଡେନ୍ସ, ଆପଣ ଏତେ ରାତି ଯେଉଁ ଅଛନ୍ତି ଆମେ ଏଇଟା ଆମେ ସବୁ ଭାଇମାନେ ଏସବୁ ହେଲେ ଆମର ଆମେ ରାତି 5ଟା ପର୍ଯ୍ୟନ୍ତ ବି ବୁଲିବୁ ଦରକାର ପଡ଼ିଲେ। ଏମାନେ ହେଲେ ଆମର ସବୁ ମାନେ ସୈନିକ, ଏମାନେ ଲିଡର, ଆହୁରି ଭୋଟରମାନଙ୍କ ପାଖକୁ ଚାଲନ୍ତୁ ଦେଖିବେ। 2019ରେ ଆପଣ ଜାଣିଥିବେ ପାଖାପାଖି ଆପଣ ପାଇଥିଲେ 40,000 ଭୋଟ ପାଇଥିଲେ। ଏ ଯେଉଁ ଭୋଟ ବ୍ୟବଧାନ ରହିଲା ପାଖାପାଖି ଆପଣ ଯେଉଁମାନେ ବିଜେଡ଼ିର ବିଧାୟକ ଜିତିଲେ 40,000 ଭୋଟ ଜିତିଲେ, ଏଇ ଯେଉଁ ବ୍ୟବଧାନ କ'ଣ ଏମିତି ମିରାକଲ୍ ହେବ, କ'ଣ ଏମିତି ଭିନ୍ନ ରଣକୌଶଳ ରହିବ ଯେଉଁଥିରେ କି ଆପଣ ପୁଣି ତାକୁ ସୁପରସିଡ୍ କରିବେ? ଶୁଣନ୍ତୁ, ଗୋଟେ 2014ରେ ଯେଉଁ 40,000 ଭୋଟ ପାଇଥିଲୁ ସେଥିରେ ବହୁତ ମାନେ ପରିଚାଳନା ଗୋଟେ ତ୍ରୁଟି ଆମର ଥିଲା। ଆକ୍ଚୁଆଲି ଭୋଟ ଆମର ମୁଁ 2009ରେ ପାଇଥିଲି 60,000 ଭୋଟ, 2014ରେ ଯେଉଁ ଆମର ହେଲା ଯେଉଁ 5 ବର୍ଷ କାଳ ମୁଁ ଗ୍ୟାପ୍ ରହିଲି ସେଠି ଟିକେ ଆମର ଡିଷ୍ଟର୍ବ ହେଇଥିଲା ଭୋଟଟା, 2019ରେ ସେଟାକୁ ମେକଅପ୍ କଲୁ। କିନ୍ତୁ ଯେହେତୁ ମୁଁ 2019ରେ ପ୍ରାର୍ଥୀ ହେଇଥିଲି ପୁଣି ଆସି 24ରେ ପ୍ରାର୍ଥୀ ହେଇଛି, ସଂଗଠନ ଯେମିତି ସେମିତି ଅଛି। ଭୋଟ ଆପଣ ଏତିକି ଭାବନ୍ତୁ, ଆମର ଆମେ ଅନୁଭବ କରୁଛୁ 70,000 ଭୋଟ କଂଗ୍ରେସର ଅଛି, ଆମେ ସେଇ କଂଗ୍ରେସ ଭୋଟ ନେଲେ ହିଁ ଜିତିବୁ। ଆମର ଆମର ରଣନୀତି ଥିଲା ଏହା, କାରଣ କେଉଁ କଂଗ୍ରେସ ଲୋକ କେଉଁଠି କିଏ ମନ ଦୁଃଖ କରିକି କି ରାଗ ରୁଷାରେ ରହିଯାଇଛନ୍ତି। କଂଗ୍ରେସ ଭୋଟ ଡାଇଭର୍ଟ ହେଉଛି ବିଜେପି ଆଡ଼କୁ, ବିଜେଡ଼ି ମଧ୍ୟ କିଛି କଂଗ୍ରେସ ଭୋଟ ନେଉଛି, କଂଗ୍ରେସ ଭୋଟଟା ଏଠି ବିଭାଜନ ହେଉଛି, ତାକୁ ଇଣ୍ଟାକ୍ଟ ରଖିବା ବର୍ତ୍ତମାନ ଆପଣ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଶୁଣନ୍ତୁ, ସବୁଠୁ ଆପଣ କହିବେ ଯଦି ଗୋଟେ ଭୋଟ ଇଣ୍ଟାକ୍ଟ ଅଛି ସେଟା କଂଗ୍ରେସର, ଯଦି ଭୋଟ ଭାଙ୍ଗୁଛି ହେଲା ସେଟା ବିଜେଡ଼ିର ଭୋଟ ଭାଙ୍ଗୁଛି, ଯେଉଁଟାକି ବିଜେଡ଼ି ଭୋଟଟା ଯାଉଛି ବିଜେପିକୁ, କାରଣ ତାଙ୍କର ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବିଜେପିରେ ମିଶିଯାଇଛନ୍ତି। ସେମାନେ ବିଜେଡ଼ି ଲୋକ ଥିଲେ, XML ଦୁଇଟା ଚେୟାରମ୍ୟାନ୍ ବହୁ ସରପଞ୍ଚ ଯେଉଁମାନେ ଜିତିଲେ ସେମାନେ ଥିଲେ BJD ର, ସେମାନେ ଆସିଲେ ଏଇନା BJPରେ ଜଏନ୍ କରି ସେ ଭୋଟଟା ସେମାନେ ଭାଙ୍ଗୁଛନ୍ତି। କଂଗ୍ରେସର ତଥାପି ଗୋଟେ ଦୁଇଟା ଜାଗାରେ କ୍ଷତି କରିଛନ୍ତି, କିନ୍ତୁ ସେଭଳି କ୍ଷତି କରିପାରି ନାହାନ୍ତି। କିନ୍ତୁ ଆମେ ଅନୁଭବ କରୁଛୁ ଯେଉଁମାନେ BJPରେ ମୂଳ BJP ଥିଲେ ସେମାନେ ବି ଅନୁଭବ କରୁଛନ୍ତି, ଯିଏ ତାଙ୍କର ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ କେହି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ମଞ୍ଚ ହେଲା ପଞ୍ଚାୟତ ଇଲେକ୍ସନରେ ଆପଣ ଏକାଠି ଲଢ଼ିଲେ, ମିଳିତ ମଞ୍ଚ ବର୍ତ୍ତମାନ ସମସ୍ତେ ଡିଆଁ ମାରିଲେ ବର୍ତ୍ତମାନ BJP କ୍ୟାମ୍ପକୁ, ଆପଣଙ୍କ ସହିତ କିଏ ରହିଛି? ଶୁଣନ୍ତୁ, ମିଳିତ ମଞ୍ଚ ଯେଉଁ ଡିଆଁ ମାରିଲେ ସେମାନେ ତାଙ୍କର ସରପଞ୍ଚ ପଳେଇଲେ, ନୋମିନି ପଳେଇଲେ, ଚେୟାରମ୍ୟାନ୍ ପଳେଇଲେ, କିନ୍ତୁ ଭୋଟର ତ ଯାଇନାହାନ୍ତି ନା। ଆମର 3ଟା ଭୋଟକୁ ନେଇ କଂଗ୍ରେସ ଆଉ BJD ଭୋଟକୁ ମିଶେଇକି ଆମେ ମିଳିତ ମଞ୍ଚ କରିଥିଲୁ, BJPର ବହୁତ କମ୍ ସଂଖ୍ୟା ଭୋଟ ଥିଲା, ବୁଝିପାରିଲେ କଥାଟା? ତାକୁ କେଉଁ ଜାଗାରେ ଆମେ BJPକୁ ଛାଡ଼ୁଥିଲୁ, କେଉଁଠିକି ଆମେ କଂଗ୍ରେସକୁ ଛାଡ଼ୁଥିଲୁ? ଆମର ଗୋଟେ ଯେହେତୁ BJD ଗୋଟେ ବାରମ୍ବାର ଏଠି ଦୁର୍ନୀତି କରୁଛି, ଆପସ ମିଳାମିଶା କରିକି ଆମେ ତାକୁ ହରେଇବୁ ମାନେ ଚେୟାରମ୍ୟାନ୍ ଗଠନ କରିଥିଲୁ। କିନ୍ତୁ BJD କଥା ମୁଁ ଏତିକି କହିବି, ତାଙ୍କ ଭୋଟ ଭାଙ୍ଗୁଛି, କାରଣ ଏଇମାନେ ଭାଙ୍ଗୁଛନ୍ତି ଯେଉଁମାନେ ଆସିଲେନି ଆମ ପାଖକୁ, ଯେଉଁ ମିଳିତ ମେଣ୍ଟରେ ଭୋଟର ଆମ ପାଖରେ ଅଛନ୍ତି, ତାଙ୍କ ପାଇଁ ସରପଞ୍ଚ ପଳେଇଛନ୍ତି, ସବୁ କିଛି ସରପଞ୍ଚ ପଳେଇଛନ୍ତି, ମାନେ ସବୁ ମାନେ ସବୁ ପଳେଇ ନାହାନ୍ତି। ସେମାନେ ଯେଉଁ ତାଲିକା ଦେଖାଉଛନ୍ତି ଆଜ୍ଞା, ସେମାନେ ଯେଉଁଠୁ BJP ସବୁବେଳେ ଗୋଟେ ବାସ ବଡ଼ ଦଳ ବୋଲି ଆପଣ ଜାଣିଛନ୍ତି, ସେ କହୁଛନ୍ତି 40 ସରପଞ୍ଚ ଆମର, 25 ସରପଞ୍ଚ ଆମର, 30 ସରପଞ୍ଚ ଆମର, ସେ କାହାନ୍ତି ସେ ପ୍ରକୃତରେ? ଆଉ ଗୋଟେ କଥା ହେଉଛି, ଆପଣ ଦେଖୁଥିବେ ନିର୍ବାଚନ କେମିତି ବ୍ୟୟବହୁଳ ହେଉଛି, ଶାସକ ଦଳ ନିଶ୍ଚିତ ଭାବରେ ବହୁତ ଟଙ୍କା ଆପଣଙ୍କୁ ମାନେ ଯେତିକି ଇମାଜିନ୍ କରୁଥିବେ ସେତିକି ଟଙ୍କା ଉଡ଼େଇବେ, BJP ମଧ୍ୟ ଖର୍ଚ୍ଚ କରିବ, କଂଗ୍ରେସ ପାଖରେ ସେ ଯେଉଁ ଫଣ୍ଡ କ୍ରାଇସିସ୍ ଅଛି ସାରା ଦେଶରେ ଅଛି, ଓଡ଼ିଶାରେ ଅଛି, କାକଟରେ ବି ଅଛି, ତ ଇଏ ତାକୁ କେମିତି ମ୍ୟାନେଜ୍ କରିବେ, ହ୍ୟାଣ୍ଡେଲ୍ କରିବେ କେମିତି? ଶୁଣନ୍ତୁ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ କହୁଛନ୍ତି, ଜିତିବାକୁ ହେଲେ ପଇସା ଦରକାର ନାହିଁ, କିନ୍ତୁ ପରିଚାଳନା ପାଇଁ ଗୋଟେ ପଇସା ଦରକାର। ଶୁଣନ୍ତୁ, ଜଣେ ଭୋଟ ଦେବ ମାନେ କ'ଣ କହିଲେ, ସେ ପଇସା ନେଇ ଭୋଟ ନେଉନି, ବହୁ ଜାଗାରେ BJD କିଣୁଛି, କିନ୍ତୁ ଆମର ଯେଉଁ ଆଶା ଅଛି ଭୋଟରକୁ ଆମେ ପରିଚାଳନା କରିବା ପାଇଁ ଆମେ ଭୋଟ ଦେଉଛୁ। ଧର ଆମେ ମାନେ ବୁଲିଲୁ, ଆମେ କେଉଁଠି ଗୋଟେ ରୋଷେଇବାସ ଟିକେ ଖାଇଲୁ, ବ୍ୟାନର ପୋଷ୍ଟର ଲଗାଇଲୁ, ଗାଡ଼ି ଘୋଡ଼ା ଧରି ବୁଲିଲୁ, ଏଇ ଖର୍ଚ୍ଚ ଆମର, କିନ୍ତୁ ସାଧାରଣ ଭୋଟରଟା ମାଇଣ୍ଡ ମେକଅପ୍ କରୁଛି ଆମ କଂଗ୍ରେସକୁ ଦେବା ପାଇଁ, କାରଣ ଏଥିପାଇଁ ସେମାନେ 25 ବର୍ଷ ହେଲେ ସେମ୍ ଷ୍ଟୋରି, ମନ୍ତ୍ରୀ ଏଠି ନାଲିବତୀରେ ବୁଲିଲେ, କାହା ପାଖରେ ପହଞ୍ଚି ନାହାନ୍ତି, ଗାଁକୁ ଗାଁକୁ ପଶିପାରୁନାହାନ୍ତି, କୌଣସି ଯୁବକ ସହିତ ଠିକ୍ରେ ଆଲୋଚନା କରୁନାହାନ୍ତି ବିକାଶ ପାଇଁ, କୌଣସି ମାନେ ଜାଗାରେ ଆପଣ ଦେଖିବେ ସବୁ କାମ ଅଧାପନ୍ତରିଆ, ସରପଞ୍ଚମାନେ ଯେଉଁମାନେ ହେଇଥିଲେ ତାଙ୍କ କାମ ବି ହେଇପାରୁନି। ସେଥିପାଇଁ ଭୋଟରମାନେ ଚାହୁଁଛନ୍ତି ଯିଏ ଦୃଢ଼ ନେତୃତ୍ୱ ଦେଇକି ବିଧାନସଭାରେ ଲଢ଼ିବ ସେଭଳିଆ ପ୍ରାର୍ଥୀ ଦରକାର, ଆଉ ଆମେ ଅନୁଭବ କରୁଛୁ କଂଗ୍ରେସ ଦଳ ପାଖରେ ସେ ଶକ୍ତି ଅଛି, ବିଧାନସଭାରେ ଲଢ଼ିପାରିବ, ଏମାନେ ପାର୍ଟି ଖୋଲିବାର ଶକ୍ତି ନାହିଁ। ଏମାନେ ଆଜି ଯଦି କ'ଣ ଗୋଟେ ଥାନାରେ କି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ଏମାନେ ରୋକିବାର ତାଙ୍କ ଶକ୍ତି ନାହିଁ, କଂଗ୍ରେସ ଦଳ ପାଖରେ ସେ ଶକ୍ତି ଅଛି, ସେଥିପାଇଁ ଭୋଟରମାନେ ଅନୁଭବ କରୁଛନ୍ତି। ଆଉ ଗୋଟେ ଜାଣିଥିବେ ଆପଣ, ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ବିଶ୍ୱଭୂଷଣ ଦାସ BJD ମିଶିବେ, ତାର ଡିରେ ସେ BJD ସହିତ ଟଚ୍ରେ ଆସନ୍ତି ବୋଲି, ଯୋଗାଯୋଗରେ ଅଛନ୍ତି ବୋଲି ଶୁଣା ହେଲା, ପରବର୍ତ୍ତୀ ସମୟରେ ଆପଣ ହଠାତ୍ ପୁଣି ଦେଖାହେଲା BJP କ୍ୟାମ୍ପକୁ ଗଲେ, ପୁଣି ସେଠୁ ହୁଏତ ଟିକେଟ୍ ମିଳିବା ନ ମିଳିବା କଥା ହଉ, ପୁଣି ଆପଣ କଂଗ୍ରେସ କ୍ୟାମ୍ପକୁ ଆସିଲେ, ଏ ଯେଉଁ ଉଥଲ ପୁଥଲ ଭିତରେ
କିଛି ଭୋଟର ବାଟ ହୋଡ଼ି ନାହାନ୍ତି? ଶୁଣନ୍ତୁ, 2014 କଥା କହିବି, ସେତେବେଳେ ବିଜେଡ଼ିରୁ ବି ମୋତେ ଡାକରା ଆସିଥିଲା, 19ରୁ ବିଜେଡ଼ି ବିଜେପିରୁ ମୋତେ ଡାକରା ଆସିଥିଲା, 24ରେ ମଧ୍ୟ ଡାକରା ଆସିଥିଲା। ମୋର ଯଦି ଉଦ୍ଦେଶ୍ୟ ଥାଆନ୍ତା ନାହିଁ ମୁଁ ବିଜେପି କି ପଳେଇବି କି ବିଜେଡ଼ିକି ପଳେଇବି, ମୁଁ ତ 6 ମାସ ଆଗରୁ ମିଶିଯାଇଥାନ୍ତି। ତା ଆଗରୁ ବହୁତ ପ୍ରେସର ବି କରୁଥିଲେ କି କହୁଥିଲେ ତୁମେ ଆସ, ତୁମର କଂଗ୍ରେସର କିଛି ନାହିଁ, ତୁମେ ଲଢ଼ିବ। କିନ୍ତୁ ମୁଁ ମାନେ ପୁରା ଲାଷ୍ଟ ବନ୍ଦ ମୋର ମୋ ଦଳ ପ୍ରତି ମୋ ପ୍ରତି ବିଶ୍ୱାସ ଥିଲା। ମଝିରେ କିଛି ପରିସ୍ଥିତି ଏମିତି ହେଲା, ମୁଁ ଅନୁଭବ କଲି କାଳେ କଂଗ୍ରେସ ଦଳରୁ ଛିଡ଼ା ହେଲେ ମୁଁ ଲଢ଼ିପାରିବି ନା ନାହିଁ, ମୋର ଗୋଟେ ମନ ଭିତରେ ଆସିଲା। କିନ୍ତୁ ଯେତେବେଳେ ମୁଁ ଦଳ ଛାଡ଼ିଲି, ମୁଁ ଅନୁଭବ କଲି ପ୍ରକୃତରେ କଂଗ୍ରେସ ଭାଇମାନେ ଠିକ୍ ଅଛନ୍ତି, ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଚାହୁଁଛନ୍ତି ପୁଣି ଫେରି ଆସିବା ପାଇଁ। ସେଥିପାଇଁ ଟିକେଟ୍ ମିଳିବା ନ ମିଳିବା ଅଲଗା କଥା, ବିଜେପିର ଯେଉଁ ଏଜେଣ୍ଡାରେ ମୁଁ ଅସନ୍ତୁଷ୍ଟ ହେଲି। ତାଙ୍କ ଏଜେଣ୍ଡା କାକଟପୁର ପାଇଁ କିଛି ନାହିଁ, ତାଙ୍କର ଏଜେଣ୍ଡା ହେଲା ବିଜେଡ଼ି ଲୋକଙ୍କୁ ଆଣି ଫଟେଇ ମିଶାଇଦେବୁ, କଂଗ୍ରେସ ଲୋକ ଆଣି ଫଟେଇ ମିଶାଇ ଗୋଟେ ଭୋଟ୍ଟା ତିଆରି କରିଦେବୁ, ଜିତିଯିବୁ। ଏଜେଣ୍ଡା ହେଲା ଆମେ ଗୋଟେ ଏଜେଣ୍ଡାକୁ ନେଇ ଯାଉଛୁ, ଆମେ ଯେମିତି କହିବୁ ପିଇବା ପାଣିର ସମସ୍ୟା। ଆପଣ ଦେଖିବେ ଗାଁ ଗାଁରେ ସ୍ତ୍ରୀ ଲୋକମାନେ ମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି ପିଇବା ପାଣି ପାଇଁ। ଠିକ୍ ଅଛି, ପିଇବା ପାଣି ଇସ୍ୟୁକୁ ନେଇ ଆପଣ କେତେ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ବ୍ଲକ ଘେରାଉ କରିଛନ୍ତି, କେତେ ଥର ଲୋକଙ୍କ ସହିତ ରହିଛନ୍ତି? ଶୁଣନ୍ତୁ, ପିଇବା ପାଣି ପାଇଁ ଆମେ ଅନେକ ଥର କରିଛୁ, ତାଳଦା ବ୍ରିଜ୍ ପାଇଁ କରିଛୁ, ଆମର ନର୍ଥ ଫାଇନାଲ ଜାଗା ପାଇଁ କରିଛୁ, ଆମେ ପାନ ଆମର ଯେଉଁ ପାନ ଗୋଟେ କୋଲ୍ଡ ଷ୍ଟୋର ପାଇଁ ଆମେ ଧାରଣା କରିଛୁ, ସବୁ ପ୍ରକାର ଆମେ କରିଛୁ। କିନ୍ତୁ ଯଦି ସରକାର ଚୁପଚାପ ପାଇଁ କାନ ଚୁପ୍ କରି ବନ୍ଦ କରିବ, ସେ ଆମେ କ'ଣ କରିବୁ? ଆମେ ବହୁତ ସମୟରେ ବି ମାନେ କଲେକ୍ଟର ଅଫିସରେ ଆମେ ଚିଠି ଦେଇଛୁ, ମୋ ବସ୍ ବହୁତ ଜାଗାରେ ଚାଲିବା ପାଇଁ ଆମେ କଥାବାର୍ତ୍ତା କରିଛୁ, କିନ୍ତୁ କିଛି ହେଇପାରୁନି। ସେଇଟା ଆମ କଥା ଶୁଣନ୍ତୁ, ଆମେ ଦାବି କରିବା ଅଲଗା କଥା, କିନ୍ତୁ ଜଣେ ଯେଉଁଭଳିଆ କ୍ଷମତାରେ ହୋମ୍ ମିନିଷ୍ଟର ଥିଲେ, ବିଭିନ୍ନ ମନ୍ତ୍ରୀ ଥିଲେ, ତାଙ୍କର ଏଇଟା ଗୋଟେ ବାଁ ହାତର ଖେଳ ଥିଲା, ଦିନେ କାଳ ସେ ଚେଷ୍ଟା କରିପାରିଲେନି। ଆମେ ଲଢ଼ୁଥିଲୁ, ସେ କିନ୍ତୁ ତାଙ୍କର 2 ମିନିଟ୍ ଗୋଟେ ଫୋନ୍ ହେଇପାରିଥାନ୍ତା, ସେଇଟା ଦୁଃଖର ବିଷୟ। କଂଗ୍ରେସ ଦଳ ସବୁବେଳେ ଲଢ଼ିଛି, ଆମର ଯେଉଁ ଆପଣମାନେ ଭାବୁଛନ୍ତି 46,000 ଭୋଟ, ଆମେ ଜାଣିଛୁ କଂଗ୍ରେସ ଦଳ 70,000 ଭୋଟ, ଯେଉଁଟାକି ଆମର ପରିଚାଳନା ଗୋଟେ ତ୍ରୁଟିରୁ ପଳେଇଛି। କିନ୍ତୁ ଏବେ ସବୁ ଭୋଟର ଭାଇମାନେ ଫେରି ଆସନ୍ତି, ରୋଜଗାର କେତେ ଆସିବ ଏଥର ପାଇବେ? 70ରୁ ଆପଣ ଦେଖେ 70ରୁ 70 ଭୋଟ ନେବୁ, ଏଇଟା 100% କହିବି, 100%। କାହିଁକିନା ଏଠି କଂଗ୍ରେସ ଏଠି ହସ୍ପିଟାଲ ତିଆରି କରିଛି, କଂଗ୍ରେସ ଏଠି ସ୍କୁଲ ତିଆରି କରିଛି, କଂଗ୍ରେସ ଯାତ୍ରୀ ନିବାସ ତିଆରି କରିଛି, କଂଗ୍ରେସ ପାନ୍ଥ ନିବାସ ତିଆରି କରିଛି, କଂଗ୍ରେସ ତହସିଲ ତିଆରି କରିଛି, ସବୁ ରେଜିଷ୍ଟ୍ରି କରିଛି, ମାନେ ଯାହା ଜେଟି କରିଛି ମାଛ ଧରା। ନୂଆ ପିଢ଼ି, ନୂଆ ପିଢ଼ି ଏଇଟା କ'ଣ ଜାଣୁଛନ୍ତି କଂଗ୍ରେସ କ'ଣ କରିଛି? ଶୁଣନ୍ତୁ, ନୂଆ ପିଢ଼ି ଜାଣି ଶୁଣନ୍ତୁ ନୂଆ ପିଢ଼ି ଆପଣ ଯେଉଁ ଭାବୁଛନ୍ତି ଜାଣିନାହାନ୍ତି, ନୂଆ ପିଢ଼ି ଆମଠୁ ବେଶୀ ଜାଣିଛନ୍ତି ସେମାନେ। ସେଥିପାଇଁ ସଚେତନ ଯୁବକମାନେ ଏଇନା କଂଗ୍ରେସ ସାଙ୍ଗରେ ଅଛନ୍ତି, ଆପଣ ଅନୁଭବ କରନ୍ତୁ। ବିଧାୟକ ହେଲେ ବିଶ୍ୱଭୂଷଣ ଦାସଙ୍କର କ'ଣ ରହିବ ପ୍ରାୟୋରିଟି କାକଟପୁର ପାଇଁ? ଟପ୍ 5 ପ୍ଲାନ୍ ବା ଏଜେଣ୍ଡା ଆପଣ କରିଛନ୍ତି? ଶୁଣନ୍ତୁ, ସବୁଠୁ ଟପ୍ ପ୍ଲାନ୍ ଭିତରେ ମୁଁ ଗୋଟେ କଥା କହିବି, ଫାର୍ଷ୍ଟ କଥା ହେଲା ପିଇବା ପାଣିଟା ବହୁତ ଆବଶ୍ୟକତା ଏଠି ରହିଛି, କାରଣ ଗୋଟେ ପାଣି ନ ପିଇଲେ ଜଣେ ବଞ୍ଚିବ କେମିତିଆ। ଦ୍ୱିତୀୟ କଥା ହେଲା, ଏଠି ଡାକ୍ତରଖାନାର ଆବଶ୍ୟକତା, ମାନେ ଡାକ୍ତର ଅଛି କିନ୍ତୁ ମାନେ କ'ଣ କହିଲେ ସେଠି ଡାକ୍ତର ଆସିପାରୁନାହାନ୍ତି, ଡାକ୍ତର ନାହାନ୍ତି, ଖାଲି ଗୋଟେ ଡାକ୍ତରଖାନା ଅଛି। ତୃତୀୟ କଥା ହେଲା, ମୁଁ ଅନୁଭବ କରୁଛି ଆମର ଯେଉଁ କୈବର୍ତ୍ତ ଭାଇମାନେ ରହିଲେ, ବୁଝିପାରିଲେ କଥାଟା, ତାଙ୍କ ପାଇଁ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ କରିବା ପଡ଼େ, ଯେଉଁଟାକି ତାଙ୍କର ଜୀବନଶୈଳୀ ଉନ୍ନତି ଆସିବା ଦରକାର। ଆଉ ଆମର ଦଳିତ ଭାଇମାନଙ୍କ କଥା କହୁଛି, ଆମ କାଷ୍ଟ ଭାଇମାନଙ୍କ କଥା, ସେମାନେ ବି ବହୁତ ପଛୁଆ ଅଛନ୍ତି, କାରଣ ତାଙ୍କ ଘରକୁ ଦେଖିବେ ମାନେ ରାସ୍ତା ନାହିଁ, ଘର ନାହିଁ, ଇନ୍ଦିରା ଆବାସ ନାହିଁ, ଯେଉଁଟା 40 ବର୍ଷ ତଳେ ଯାହା ଅବସ୍ଥା ଥିଲା ସେ ପୁଣି ସେ ଅବସ୍ଥାରେ ଅଛି। ଆଉ ବିଶେଷ ଭାବେ ଆଉ ଗୋଟେ କଥା କହିବି, ମୁଁ ତ ଏମିତି କହିଲେ ତ ସରିବନି ଆଜ୍ଞା, ବହୁତ ଜିନିଷ ଅଛି। ବିଶେଷ ଭାବେ ମୁଁ ଯୁବକ ଭାଇମାନଙ୍କୁ ମୁଁ ତାଙ୍କୁ ପ୍ରୋତ୍ସାହନ ଦେବା ଦେଉଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ମୁଁ ପ୍ରୋତ୍ସାହନ ଦେବାକୁ ଚାହୁଁଛି। ପ୍ରତି ପଞ୍ଚାୟତରେ ଆପଣ ପ୍ରତି ଗାଁରେ ଯୁବକମାନଙ୍କୁ ଏଠି ଆତ୍ମନିଯୁକ୍ତି ଦେଇପାରିବେ? ନିଶ୍ଚିନ୍ତ କରିହେବ, ମନୋବଳ ଥିବା ଦରକାର, ନିଜର ମନୋବଳ ଥିଲେ ଆଜ୍ଞା ନିଶ୍ଚିନ୍ତ କରିହେବ। ସରକାରୀ ସୁବିଧା ଅଛି କିନ୍ତୁ ସେଇଟା ସେମାନେ ପାଇପାରୁନାହାନ୍ତି, କାରଣ ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ କେଉଁ ବାଟରେ ଗଲେ ସେଇଟା ପାଇବେ। ଯଦି ଆମର ମୁଁ ଦେଖିଲି ଆଜି ବହୁତ ଜାଗାରେ ମୁଁ ଅନୁଭବ କଲି, ଆମର ଯେଉଁ ଖାଇବା ଥାଳି ଏଠି ବି ତିଆରି କରୁଛନ୍ତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ସେଇଟା ବି ଯୁବକମାନଙ୍କୁ ପ୍ରୋତ୍ସାହନ ଦେଇହେବ, ବୁଝିପାରିଲେ କଥାଟା। ତା'ପରେ ମହିଳାମାନଙ୍କୁ ଖାଲି ମହିଳା ସମିତି ନାଁରେ ଏମାନେ ଏକଜୁଟ୍ କରି ଖାଲି ରାଲି ଷ୍ଟ୍ରାଇକ୍ରେ ଲଗାଉଛନ୍ତି, ମହିଳାମାନଙ୍କୁ ଆମେ ଏହା କରିପାରିବୁ ସେମାନେ ଯେମିତି ସ୍ୱାବଲମ୍ବୀ ହୋଇପାରିବେ। ତାଙ୍କର ସିନା ସରକାର ଆସିଲେ କରିବେ, ଯଦି ସରକାର କଂଗ୍ରେସ ନ ଆସୁଛି, ବିଧାୟକ କଂଗ୍ରେସ ରହିଲେ କ'ଣ କରିବେ? ଶୁଣନ୍ତୁ ଆଜ୍ଞା, ସରକାର ଆସୁ ନ ଆସୁ ଗୋଟେ ନେତାର ସେଠି ଦମ୍ ଥିବା ଦରକାର ଲଢ଼ିବା ପାଇଁ। ଆମେ ଆଜ୍ଞା ଯାହାଠୁ ଟ୍ରେନିଂ ପାଇଛି ଆମ ନେତା ଲୁଲୁମା ପାତ୍ରଙ୍କଠୁ ଯାହା ଶିକ୍ଷା କରୁଛୁ ଆଜ୍ଞା, ସେହି ଢଙ୍ଗରେ ଆମେ କାମ କରିବୁ। କେଉଁ ଜିନିଷଟା ସିଧା ଆଙ୍ଗୁଠିରେ ବାହାରିବ, କେଉଁଟା ବାଙ୍ଗ ପଙ୍କା ଆଙ୍ଗୁଠିରେ ବାହାରିବ, ସେଇଟା ମୁଁ ମାଲୁମ ଅଛି। ପିଇବା ପାଣି ପାଇଁ ତ ଲଢ଼େଇ ହେବାଟା ହିଁ ହେବ, ଏଥିରେ ଭାବିବାର କିଛି ନାହିଁ। ବିଜେଡ଼ି ଯେଉଁ ଦିଫାଳ ହେଲା, ଅସନ୍ତୁଷ୍ଟ ଗୋଷ୍ଠୀ ବିଜେପିରେ ମିଶିଲେ, ଗୋଟେ ଗ୍ରୁପ୍ ପଳେଇ ଆସିଲେ, ସେଇଟା ଆପଣଙ୍କ ପାଇଁ ସହାୟକ ହେବ? ନିଶ୍ଚିନ୍ତ ଭାବେ, ସେଇଟା ତାଙ୍କ ମ୍ୟାଟର, ସିଏ କିଏ ଟିକେଟ୍ ନେଲା କ'ଣ ହେଲା ସେ ଭାଙ୍ଗିକି ପଳାଉଛନ୍ତି, କିନ୍ତୁ ଭୋଟର୍ମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି ସେମାନେ। ଆମେ ଶୁଣୁଛୁ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଡିଲ୍ ହେଇଛି,
କିନ୍ତୁ ଭୋଟରମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ଆଜି ବିଜେଡ଼ି, କାଲି ବିଜେପି, କାଲି ଇଏ, ଏମିତି ଯେଉଁ ବାବନ। ତାପରେ ସବୁଠୁ ଦୁଃଖର ବିଷୟ, ମିଳିତ ମେଣ୍ଟ କରିକି ଆମମାନେ ଯେଉଁ ଭୋଟ୍ଟା କରିଥିଲୁ, କ'ଣ ଭୋଟରମାନଙ୍କୁ ଆକୃଷ୍ଟ କରୁଥିଲୁ, ଦୁଇଟା କାକଟପୁର ଆଉ ଅସ୍ତରଙ୍ଗା ଉତ୍ସବରେ, ଯେ ସେମାନେ ଆଶା ଥିଲେ ଆମେ ଲଢ଼େଇବେ ତାଙ୍କ ନ୍ୟାୟ ଦାବି ପାଇଁ। କିନ୍ତୁ ଏମିତି ଦଳ ଛଡ଼ା କରିକି ଏମିତି ଗୋଟେ ଅନ୍ୟାୟ କରିବେ କଂଗ୍ରେସ ଦଳ ପ୍ରତି କେହି ବି ସ୍ୱପ୍ନରେ ଭାବିନଥିଲେ। ବିଶ୍ୱଭୂଷଣ କଥା ଏବଂ ତାଙ୍କର ଯାହା ପ୍ଲାନ୍ ରହିଛି ଏବଂ ଯେଉଁ କାକଟପୁରର ଯେଉଁ ରାଜନୈତିକ ସ୍ଥିତି ଯାହା ରହିଛି, ଏଠି ସମସ୍ତେ ଗୋଟେ ଗୋଟେ ନିଜ ନିଜ ସପକ୍ଷରେ ଦାବି କରୁଥିଲା ବେଳେ ବିଶ୍ୱଭୂଷଣ କିନ୍ତୁ ଯେଉଁ କାକଟପୁରକୁ ନେଇ ଯେଉଁ ପ୍ଲାନ୍ ରଖିଛନ୍ତି, ବିଧାୟକ ହେଲା ପରେ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏବଂ ଏଇ ଯେଉଁ ସବୁ ଭିତରେ ଯେଉଁଭଳି କଂଗ୍ରେସ ଭୋଟ୍କୁ କେମିତି ଯେଉଁ ଭୋଟ୍ ବ୍ୟାଙ୍କ ରହିଛି ତାହା କିଭଳି ବଳବତ୍ତର ରହିବ ଏବଂ ସେହି ଭୋଟ୍ ଆଧାରରେ ହିଁ ସେ ବିଜୟ ହେବାକୁ ସ୍ୱପ୍ନ ଦେଖିଛନ୍ତି। ତ ଯେତେବେଳେ ଅନ୍ୟ ଦଳମାନେ ତୋଡ଼ରେ ବିଶ୍ୱାସ କରୁଛନ୍ତି, ଭାଙ୍ଗିବା ଗଢ଼ିବାରେ ବିଶ୍ୱାସ କରୁଛନ୍ତି, ବିଶ୍ୱଭୂଷଣଙ୍କ କିନ୍ତୁ ନିଜ ଭୋଟ୍ ବ୍ୟାଙ୍କକୁ ନେଇକି ସେ ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ତାରି ଆଧାରରେ ହିଁ ସେ ବିଜୟ ମୁକୁଟ ପିନ୍ଧିବେ ବୋଲି ଲକ୍ଷ୍ୟ ରଖିଛନ୍ତି। କାକଟପୁରରୁ କ୍ୟାମେରା ପର୍ସନ୍ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡ଼ିଶା ରିପୋର୍ଟର।